ରାସ୍ତାରେ ଅଟକାଇ ହତ୍ୟା ଧମକ ଖବର ପ୍ରସାରଣ କରିବାକୁ ଆକ୍ରୋଶ ରଖି ହତ୍ୟା ଧମକ ଦେଲେ ଦୁର୍ବୃତ୍ତ ରାସ୍ତାରେ ମାଡ ମାରିଛନ୍ତି ସାମ୍ବାଦିକଙ୍କୁ କେନ୍ଦ୍ରାପଡାର ଏକ ୱେବ ପୋର୍ଟାଲ ସାମ୍ବାଦିକଙ୍କୁ ସରପଞ୍ଚଙ୍କ ସ୍ବାମୀଙ୍କ ସହଯୋଗୀ ଦେଲେ ହତ୍ୟା ଧମକ ପଦ୍ମପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ବାମୀ ତଥା ସରକାରୀ ଶିକ୍ଷକ ନିଜ ଡ୍ୟୁଟିରେ ଖିଲାପ କରି ପଞ୍ଚାୟତ କାର୍ଯ୍ୟାଳୟରେ ହସ୍ତକ୍ଷେପ କରୁଥିବା ଭିଜୁଆଲ ଉତ୍ତୋଳନ କରି ଖବର ପ୍ରସାରଣ କରିବାକୁ ଆକ୍ରୋଶ ରଖି ହତ୍ୟାଧମକ ଦିଆଯାଇଛି କରତପୁର ବ୍ଲକ ପଦ୍ମପୁର ପଞ୍ଚାୟତର ସରପଞ୍ଚ ଅନୁସହା ବେହେରାଙ୍କ ସ୍ୱାମୀ ନିମାଇ ଚରଣ ବେହେରା ଜେକି ଜଣେ ସରକାରୀ ଶିକ୍ଷକ ସେ ନିଜ ଡ୍ୟୁଟିରେ ଖିଲାପ କରି ପଞ୍ଚାୟତ କାର୍ଯ୍ୟାଳୟରେ ନିଜ ସରପଞ୍ଚ ସ୍ତ୍ରୀଙ୍କ ସହ ରହି ହସ୍ତକ୍ଷେପ କରୁଥିବା ବେଳେ ବିଦ୍ୟାଳୟରେ ଅନୁପସ୍ଥିତ ଥିଲେ ଏହି ଘଟଣାର ଭିଜୁଆଲ ଉତ୍ତୋଳନ କରି ଖବର ପ୍ରସାରଣ କରିଥିଲେ କେନ୍ଦ୍ରାପଡ଼ାର ଏକ ୱେବପୋର୍ଟାଲ ସାମ୍ବାଦିକ ମୁକ୍ତେଶ୍ୱର ସ୍ୱାଇଁ ତା ସହ ଅନେକ ଗଣମାଧ୍ୟମ ଏହି ଖବର ପ୍ରସାରଣ କରିଥିଲେ ଖବର ପ୍ରସାରଣ ସହ ଉକ୍ତ ପଦ୍ମପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ନିମାୟ ଚନ୍ଦ୍ର ବେହେରାଙ୍କ ବିରୁଦ୍ଧରେ ଜିଲ୍ଲା ଶିକ୍ଷାଧିକାରୀ ଜିଲ୍ଲାପାଳ ଓ ଫାଇଭ୍ ଟିରେ ଅଭିଯୋଗ କରିଥିଲେ ବର୍ତ୍ତମାନ ନିମାୟ ଚନ୍ଦ୍ର ବେହେରା ମାର୍ସାକା ସ୍ଥିତ ମଙ୍ଗରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି ଫଳରେ ମୁକ୍ତେଶ୍ୱରଙ୍କ ଉପରେ ଆକ୍ରୋଶ ରଖି ହତ୍ୟା ଧମକ ଦିଆଯାଇଛି ଓ ବିଚ୍ ରାସ୍ତାରେ ଆକ୍ରମଣ ମଧ୍ୟ କରାଯାଇଛି ମୁକ୍ତେଶ୍ୱର ସ୍ୱାଇଁ ମଧ୍ୟ ସେହି ପଦ୍ମପୁର ପଞ୍ଚାୟତର ବାସିନ୍ଦା ହୋଇଥିବାରୁ ସେ ଖବର ସଂଗ୍ରହ ପାଇଁ ଘରୁ ବାହାରୁଥିବା ସମୟରେ କିଛି ବାଟ ବ୍ୟବଧାନରେ ତାଙ୍କୁ ସରପଞ୍ଚଙ୍କ ସ୍ୱାମୀ ନିମାଇଚରଣ ବେହେରାଙ୍କ ସହଯୋଗୀ ତଥା ସମର୍ଥକ ନିରଞ୍ଜନ ପରିଡ଼ା ଓ ରଘୁନାଥ ବାରିକ ରାସ୍ତାରେ ଅଟକାଇ ଆକ୍ରୋଶମୂଳକ ଭାବେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଇଥିଲେ ଓ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ଏନେଇ ମୁକ୍ତେଶ୍ୱର ସ୍ୱାଇଁ ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତେବେ ଖବର ପ୍ରସାରଣ ପରେ ଆକ୍ରୋଶମୂଳକ ଭାବେ ସାମ୍ବାଦିକଙ୍କୁ ଏଭଳି ଆକ୍ରମଣ ଓ ଧମକ କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି ମୁଁ ମୁକ୍ତେଶ୍ୱର ସ୍ୱାଇଁ ସାମ୍ବାଦିକ କେନ୍ଦ୍ରାପଡ଼ା ଆଜି ଆକ୍ଚୁଆଲି ମୁଁ କେନ୍ଦ୍ରାପଡ଼ା ଯାଉଥିଲି ଆମର ଜିଲ୍ଲା କାର୍ଯ୍ୟାଳୟକୁ କାର୍ଯ୍ୟ ଥିଲା ସେହି ସମୟରେ ସମୟ ହେବ ଗୋଟେ ତିରିଶ ପାଖାପାଖି ଏହି ସମୟରେ ଯାଉଥିଲି ଆମ ପଦ୍ମପୁର ପଞ୍ଚାୟତର କିଣିଲୋ ଗାଁର ଯିଏ ଆମ ଗାଁର ଦୁଇ ଜଣ ବ୍ୟକ୍ତି लिटु परिडा निरंजन परिडा विथ जेथिले रघुनाथ पारी दुई जना आसीले मु ब्राह्मणपट्टै जाउ थाए से डाणपट्टै आसीले म त गाडी आगर सामने रहिले एवं ओ सहित आगे गाडी रु कथार्थता भित्र म फोन आसीला फोन टी छड़े किनेले ଏମିତି କରିକିରି କିଛି ସମୟ ଯାଇଛି ମୋତେ କାହିଁକି ଖବର ପ୍ରସାରଣ କରିଛୁ ପଦ୍ମପୁର ସରପଞ୍ଚଙ୍କ ବିରୁଦ୍ଧରେ ଯିଏ ଅଛନ୍ତି ନିମାଇ ଚନ୍ଦ୍ର ବେହେରାଙ୍କ ବିରୁଦ୍ଧରେ ଯେଉଁ କି ତାଙ୍କ ଅନୁସୂୟା ବେହେରାଙ୍କ ସ୍ୱାମୀ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ କାହିଁକି ଖବର ପ୍ରସାରଣ କରିଛୁ ଏବଂ ଖବର ପ୍ରସାରଣ କରିଛୁ କିନ୍ତୁ ଦେଖିତ ଅବସ୍ଥା କ'ଣ ହେଉଛି ଆଠ ଦିନ ଭିତରେ ତୋତେ କେମିତି ମାଡ଼ ହେବ ଏବଂ ତୁ ଇଏ ହେବ ମାରିବା ପାଇଁ ପୁରା ସିଧା ସିଧା ପୁରା ଖୋଲମୁଖୁଲା କହିଲେ ମୋତେ তাপরে যেত এই কথা সব আলোচনা কলি তা মতো পিছি কহিলেন যে তু নির্বাচন সময় যে পঞ্চায়েত নির্বাচন হু কাইকে আমার সমর্থন করু নু এসব কথা কহিলি দেখি সাংবাদিক মো ঘরে যদি কোশি সরপঞ্চ কিংবা যাতে নির্বাচন প্রতিনিধি যে যাতে সে ঘরে বসে মনে করি না সে কিনা সমস্ত সান অধিকার অকথা আলোচনা হল কিন্তু মতো এমনি অসভ্য ভাষায় গাড়িগুলোজ কলে মে মাড় মারে যা মু গলি না কেন্দ্রাপড়া কেন্দ্রাপড়াই ঘরক ফেরি এবং আজ বর্তমানে আসি पाटकुरा रे लिखित अभिजोग कले गोटे कथा हेर्छ पद्मपुर पञ्चायत र जे सरपञ्च बेहरा अनुसया से दिन गत एकै तारिख बोधे एकैस तारिख दिन सि चार्ज सरपंच जुर्वतन सरपञ्चले स्वर्णलता रात तेउले सही समय जिए स्वामी अनुसया बेहेराको स्वामी चंद्र बेहरा बेहेरा कि मार्साघाई ब्लक मंगराजपुर उच्च प्राथमिक विद्यालय जे प्रधान शिक्षक अनि सिसिन आसकरी उपस्थितले जहाँक सही समय सठी सइन मारिक आए आक्रास पकेपछि आसिक दीर्घ समय धरी धरि एजर फाइल आडे चार्ज ग्रहण कले जहाँकि ए कथा पदमपुर पंचायत र लोके पूर्वतन सरपंच अभियोग गरि फाइव टी सचिव केन्द्रापडा जिल्लापाओ वियको समस्त अभियोग कले कि सही আধাৰ সমস্ত গণমাধ্যম প্ৰসাৰণ কৰি প্লছ্ৰ আমাক দিছিল যাফল মই কাষকি বজেই কেন্দ্ৰ কৰি এনে মতে অসভ্য ভাষাৰে গালিগুলজ কৰিব মাৰিব জীৱন মাৰি দেমকৈ মুঠে উচিত য়ায় মিলো মই সুৰক্ষা দিয়া যাওঁ কাই